ଯୁବତୀ ଝିଅର ବୋଝ ସାଙ୍ଗକୁ ଦାରିଦ୍ର୍ୟର ତାଡ଼ନା, ତା ସାଙ୍ଗକୁ ଦାଉସାଜିଛି ଦୁର୍ଭାଗ୍ୟ। ତିନି ତିନୋଟି ଦିବ୍ୟାଙ୍ଗକୁ ନେଇ ରହିବାକୁ ପଡ଼ୁଛି ଭଙ୍ଗା ଘରେ। ସୁବର୍ଣ୍ଣପୁର ଜିଲ୍ଲାର କୈରାଝୁଲିରେ ଦେଖିବାକୁ ମିଳିଛି ଏପରି ଏକ ପରିବାର ଯାହାର ଅବସ୍ଥା ଦେଖିଲେ ଲାଗିବ ସରକାରୀ ଯୋଜନା କାହା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜୋଲଇ ପଞ୍ଚାୟତ କୈରାଝୁଲି ଗ୍ରାମର ଅଧିବାସୀ ନେପାଳ ବାରିକଙ୍କ ପରିବାର ଏବେ ଘୋର ଦୁର୍ଗତି ଦେଇ ଗତି କରୁଛି। ଗରିବ ହେତୁ ତାଙ୍କର ଆଠ ଜଣିଆ ପରିବାର ଏକ ଭଙ୍ଗା ଘରେ ରହୁଛନ୍ତି। ତାଙ୍କର ଦୁଇ ଝିଅ ବ୍ରଜେଶ୍ୱରୀ ବୟସ 20 ଓ ରାଜେଶ୍ୱରୀ ବୟସ 28, ଗୋଟିଏ ପୁଅ ପ୍ରିୟବ୍ରତ ବୟସ 12, ଜନ୍ମରୁ ଭିନ୍ନକ୍ଷମ। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ପ୍ରଚାରିତ ହେବା ପରେ ତାଙ୍କୁ ଭତ୍ତା ମିଳିପାରିଛି, କିନ୍ତୁ ସାଧାରଣ ଘର ଖଣ୍ଡେ ପାଇଁ ପ୍ରଶାସନ ଓ ବିଧାୟକଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବିଭିନ୍ନ ଜନହିତକର ଯୋଜନାରେ ଭିନ୍ନକ୍ଷମମାନଙ୍କ ପାଇଁ ବିଧିବଦ୍ଧ ଭାବରେ 4% ସଂରକ୍ଷଣ ବ୍ୟବସ୍ଥା ରହିଥିଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ସେ ନିଜର ଏହି ଅଧିକାରରୁ ବଞ୍ଚିତ ରହିଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ବାସ୍ତବ କ୍ଷେତ୍ରରେ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ସାଧାରଣରେ ବିସ୍ମୟ ସୃଷ୍ଟି ହେଉଛି। ତେବେ ଏହି ଗରିବ ପରିବାର ଦୁଃଖ କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ସେ ବିଡ଼ିଓ ଏମ୍ଏଲ୍ଏର ପାସ୍କେ ଯାଇଥିଲେ ହେଲେ ବି ଆମର ଦୁଃଖ କେହି ଶୁଣବାର ନାହିଁ କି ଆମକୁ କୌଣସି ସେ ସରକାରୀ ସହାୟତା ନାଇଁ ମିଳି। ଆମର ଘରେ ତିନିଟା ଦିବ୍ୟାଙ୍ଗ ଅଛୁ, ହ୍ୱିଲ୍ଚେୟାର୍ ବି ମିଳୁନାହିଁ। ଆମକୁ ସରକାରୀ ସହାୟତା ମିଳିବାର ନାହିଁ କି ଆମେ ବିଡ଼ିଓ ନିକେ ଯାଇଥିଲୁ, କଲେକ୍ଟର ନିକେ ଯାଇଥିଲୁ, ଏମ୍ଏଲ୍ଏ ନିକେ ଯାଇଥିଲେ, ଗଲା କିଛି ନାଇଁ ମିଲ୍ବାର୍ କି ସବେ ମିଲ୍ବା ବୋଲି କହୁଛନ୍, କେବେ ନାଇଁ ମିଲ୍ବା କି ସବୁ ଘର ଦ୍ୱାର ଭାଙ୍ଗି ଗଲାନ। ମୁଁ ତିନିଟା ଦିବ୍ୟାଙ୍ଗ ଛୁଆ ଧରିକିରି ଦିନ କାଟୁଛେଁ ଦେଇଥିଲେ, ସେମାନେ ଏମ୍ଏଲ୍ଏ ନିକେ ଯିବ, ସେନୁ ରିପୋର୍ଟ ଆଣିଲେ ଆଣିକିରି ବିଡ଼ିଓକେ ଦେଲେ ଆଣିବା ବୋଲି ଘର ମିଲ୍ବା ବୋଲିକିରି ବିଜୁ ପକ୍କା ଘର ମିଲ୍ବା ବୋଲି କହିଥିଲି, କିନ୍ତୁ ସେଟା କାଗଜପତ୍ର ଦେଲା ପରେ ବି ବିଜୁ ପକ୍କା ଘର ନାଇଁ ମିଲ୍ବାର୍ କି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।